ଅସହାୟ ସୁବାସିନୀ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଛି ଆକାଶ, ପାଦ ତଳୁ ଖସି ପଡ଼ିଛି ଭୂଇଁ। ସ୍ୱାମୀ ଘର ଛାଡ଼ି ଚାଲିଯିବା ପରେ ଦୁଇ ସନ୍ତାନଙ୍କ ସହ ଏକାକୀ କାଟୁଛନ୍ତି ଦିନ। ରହିବାକୁ ଘର ନାହିଁ କି ଖାଇବାକୁ ଦାନା ନାହିଁ। ଦେଖନ୍ତୁ କିଭଳି ଜରିପାଲ ତଳି କଟୁଛି ଦିନ। କେନ୍ଦୁଝର ତେଲକୋଇ ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତ ଦୁର୍ଲପୁର ଗାଁର ସୁବାସିନୀ ମହାକୁଡ଼ ସ୍ୱାମୀ ରମେଶ ମହାକୁଡ଼ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ପରେ ଏବେ ସଂସାର ଭାରକୁ ମୁଣ୍ଡ ଉପରେ ବୁଝେଇଛନ୍ତି। ତିନି ଚାରି ବର୍ଷ ହେଲାନି ଆପଣ କାହାକୁ କାହା ବାରଣ୍ଡାରେ ଶୋଉଛି, କାହାକୁ ଭାଇ ଭାତ ଗଣ୍ଡେ ଦିଅ କହୁଛି, କାହାକୁ ମାମୁଁ କହୁଛି ମୋତେ ଭାତ ଗଣ୍ଡେ ଦିଅ, କାହାକୁ କହୁଛି ଚାଉଳ ଗଣ୍ଡେ ଦିଅ, ଇନ୍ଦ୍ରି ଏମିତି ନକାଳ କାଟୁଛି, କିନ୍ତୁ ଆପଣ ମୋତେ ଘର ବଖରାଡ଼ିଏ ମିଳୁ, କାହାକୁ ଜଣେଇଛ କି ନାହିଁ ଘର? କାହାକୁ ଜଣେଇବି ଆପଣ? କିଏ ମୋର ଆଉ ପ୍ରତିବାଦୀ ଯେ ନାହିଁ ଏଠି ପଞ୍ଚାୟତରେ କି ବ୍ଲକରେ? ପଞ୍ଚାୟତରେ ତ କହିଲି ଆମ ଗାଁ ପିଲା ଡାକୁଛି ଆପଣ ଆଉ ଏଇ ଅସୁବିଧା। ମୋ ସ୍ୱାମୀ ଛାଡ଼ିକି ପଳେଇଲା, ମୁଁ କେମିତି ଚଳିବି ଛୁଆଡ଼େ ପୁଅଡ଼େ ଧରିକି ଝିଅଡ଼େ ପୁଅଡ଼େ, କେମିତି ମୋତେ ଆପଣ ସୁବିଧା କରୁଛୁ? ବହୁତ କଷ୍ଟରେ ଚଳୁଛି ଆଉ ବର୍ଷା ତ ସବୁବେଳେ ବର୍ଷା ହେଉଛି, ସେ ଘର ଭାଙ୍ଗିଗଲାଣି ଆଜିକୁ ତିନି ବର୍ଷ ହେଲାଣି, ତାର ଘର ନାହିଁ ଆଉ ତା ସ୍ୱାମୀ ତ ଛାଡ଼ିକି ସେ ଆଉ ଗୋଟେ ସ୍ତ୍ରୀ ଲୋକ ସହିତ ପଳେଇ ଯାଇଛି, ଆଉ ସେ କେତେବେଳେ ସ୍କୁଲ ବାରଣ୍ଡାରେ, ସେ କେତେବେଳେ ଅଙ୍ଗନବାଡ଼ି ଘର ପିଣ୍ଡାରେ, କେତେବେଳେ କାହା ଘର ପିଣ୍ଡାରେ, ଏଇଭଳିଆ ଶୋଉଛି, ସେ ବହୁତ କଷ୍ଟରେ ଚଳୁଛି। ସୁବାସିନୀଙ୍କର ରହିବାକୁ ଘରଟିଏ ନାହିଁ, ବର୍ଷା ହେଲେ ପର ଦୁଆରେ ଦୁଇ ଛୁଆଙ୍କୁ ଧରି ନେଉଛନ୍ତି ଆଶ୍ରୟ, ଏପରିକି ଦୁଇ ମୁଠା ଖାଇବାକୁ ବି ନାହିଁ। ଘରଟିଏ ପାଇଁ ସରପଞ୍ଚଙ୍କ ଠାରୁ ବିଡିଓଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। କେଉଁଦିନ ହେଲା ତା ଶାଶୁ ଶ୍ୱଶୁର ଥିଲେ, ମୁଁ ସେଇଦିନ ସେ ଘର ଅବସ୍ଥା ଏଇଟା, ଆମେ ଜାଗା ଛାଡ଼ି ଦେଇଥିଲୁ, ଘର ଦୁଇଟା କନ୍ୟା ରହିଥିଲା, ଆମର ଗାଈ ବାଛି ତ ରହୁଥିଲା ତା ଶାଶୁ ଶ୍ୱଶୁର, ସେଥିପାଇଁ ଛାଡ଼ି ଦେଇଥିଲୁ। ସିଏ ତ ତାପରେ ତ ଗଭର୍ଣ୍ଣମେଣ୍ଟରୁ କିଛି ଜାଗା ତାର ସହାୟତା ନାହିଁ କି କିଛି ନାହିଁ, ବହୁତ ଲୋକକୁ କୁହା ହେଲା କେହି ଶୁଣିଲେନି ଆଉ। ସିଏ ବହୁତ ଦିନ ହେଲାଣି ରହିଲାଣି, ସରକାରକୁ ବି ଆବେଦନ କରିଥିଲା, ଏହି ତାରିଖ କଥା ଶୁଣୁନାହାନ୍ତି, ଅନ୍ୟମାନଙ୍କର ଘର ଆସୁଛି କିନ୍ତୁ ତାର ଏପର୍ଯ୍ୟନ୍ତ ଘର ହେଇପାରିନି। ସରୋଜିନୀ ମହାକୁଡ଼ ମୁଁ ଭଲ ଭାବରେ ଜାଣିଅଛି, ସେ ଆମ ଗ୍ରାମ ପଞ୍ଚାୟତର ଦୋଲପୁର ଗ୍ରାମର ସ୍ଥାୟୀ ବାସିନ୍ଦା ଅଟନ୍ତି, ସେ ମଧ୍ୟ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, କିନ୍ତୁ ତାଙ୍କର SEC ଲିଷ୍ଟରେ ନାମ ନାହିଁ, ଏବଂ ଆମେ ବିଡ଼ିଓ ସହିତ ବି ଯୋଗାଯୋଗ କରୁଛୁ, କିନ୍ତୁ ପେପରରେ ବି ତାଙ୍କ ନାମ ବାହାରିଥିଲା, ଏବଂ ଘର ଆସିଲେ ତାଙ୍କୁ ଆମେ ବିଡ଼ିଓ ସହିତ ଯୋଗାଯୋଗ କରିକି ଦେବା ପାଇଁ ବ୍ୟବସ୍ଥା କରିବୁ। କେବେ ଦୂର ହେବ ସୁବାସିନୀଙ୍କ ଦୁଃଖ, କିଏ ହେବ ସାହା ଭରସା? ଦୁଇ ଛୁଆଙ୍କୁ ନେଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ତିନି ବର୍ଷ ହେଲା ଏଭଳି ଦୟନୀୟ ଅବସ୍ଥାରେ ରହୁଥିଲେ ବି ପଡ଼ୁନି ପ୍ରଶାସନର ନଜର। କେନ୍ଦୁଝର ତେଲକୋଇରୁ ବିଭୂତି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।